ବହି ଓହୋ ଜିଜୁ କଣ ହେଲା ତମର? ଓହୋ ଏଇ କାନ୍ଧରେ ଟିକେ ବଥା ହଉଛି କେଉଁଟେ ଟିକେ ମାଲିସ କରିଦିଅନ୍ତା। ମୁଁ କରିଦଉଛି ଏଇଠି ଆସ। ତମେ ଅଧା ଗୌରୀ ଅଧା କାଳିଲୋ ଶାଳି ମୋର ଲାଜ କୁଳି। ଆରେ ମାଳ କଣ କରୁଛୁ କିରେ? କିସ୍ କରୁଛି? ମତେ ଟିକେ ଶିଖେଇ ଦିଅନ୍ତୁନି? ହଉ ଆସ ଏଇଠି ହବ ଏଇଟା ଏଇଠି ପଡିଲା ଗୋଟେ ଗୋଟେ ଦେଖ ବାସ୍ ଦେଖେ ଯାଏ ତାକୁ ଦଶରା ଭିଡକୁ ବୁଲି ହଁ ହଁ କେଡେ ସୁନ୍ଦରୀ ମୋ ଶାଳିଲୋ ଲାଗେ ମତେ ଜାମୁ କୁଳି। ଆରେ ଜୁଆଇଁ ପୁଅ ତମେ କଣ ଏଠି? ଏଇ ମାଳ ଟିକେ ଖେଳ ଶିଖଉଥିଲା।